ଚର୍ଚ୍ଚିତ ବଲାଙ୍ଗୀର ମୋବାଇଲ ଲୁଟେରା ଧରା ପଡିଲେ ବିହାରର ରିମାଣ୍ଡରେ ଆଣି ଡେମୋ ଦେଖାଇଲେ ଲୁଟେରା ବଲାଙ୍ଗୀର ସହର ସ୍ଥିତ ଡେଲି ମାର୍କେଟ ତଥା ରମାଇ ସିନେମା ହଲ୍ ରୋଡ ନିକଟରେ ଏକ ମୋବାଇଲ ଦୋକାନରୁ ଗତ 14 ତାରିଖ ରାତିରେ ପ୍ରାୟ 50 ଲକ୍ଷ ଟଙ୍କାର ବଡ ଧରଣର ମୋବାଇଲ ଲୁଟ ହୋଇଥିଲା ଉକ୍ତ ଘଟଣା ନେଇ ବଲାଙ୍ଗୀର ପୋଲିସ ତଦନ୍ତ କରି ବିହାରର ଗୋରା ସାହାନରୁ 3 ଜଣ ଅଭିଯୁକ୍ତଙ୍କୁ ଠାବ କରିଥିଲା ସେମାନଙ୍କ ଠାରୁ 113 ଦାମୀ ମୋବାଇଲ ଜବତ କରାଯାଇଥିବା କାଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନୀତିନ କୁଶଲକର ସୂଚନା ଦେଇଥିବା ବେଳେ ଆଜି ଏସ୍ଡିପିଓ ତୋଫାନ ବାଙ୍କ ସହିତ କେ ପ୍ରିୟଙ୍କା ରାଉତରାୟଙ୍କ ସମେତ ଟାଉନ ଥାନାର ଅନେକ କର୍ମଚାରୀ ସାମିଲ ହୋଇ ଲୁଟେରା ମାନଙ୍କୁ ନେଇ ଏକ ଡେମୋ ଦେଖାଇଥିଲେ ଲୁଟେରା କେମିତି ସଟରର ତାଲା କାଟିବାଠୁ ନେଇ କେମିତି ଫେରାର ମାରିଥିଲେ ଲୁଟେରା ତାହା ଟାଉନ ପୋଲିସ ଆଗରେ ଦେଖାଇଥିଲେ ଡେମୋ ନା ଗତକାଲି ତ ଆମର ଏସ୍ପି ସାହେବ ସବୁ ବ୍ରିଫ୍ ପ୍ରେସ୍ ଇଏରେ କହିଛନ୍ତି ସେଇଟା ତାଙ୍କର ମୋବାଇଲ ଗୁଡ଼ାକ ଆମର ଯେଉଁ ଦୋକାନଟା ଚୋରି ହେଇଥିଲା ସେଇଟା ଯେଉଁ ଚୋରମାନଙ୍କୁ ଧରା ହେଇଥିଲା 113 ମୋବାଇଲ ସିଜ୍ ହେଇଥିଲା ସେଥିରେ ସେମାନେ ଯେଉଁ କଟର ୟୁଜ୍ କରିଥିଲେ ତାଲା କାଟିବା ପାଇଁ ଏବଂ ଯେଉଁ ଡିଭିଆର୍ ସେମାନେ ଯେଉଁ ଚୋରି ମାନେ କାଟି ନେଇ ଆସିଥିଲେ CCTV ଡିଭିଆର୍ଟା ସେଇଟା ଯେଉଁ ଜାଗାରେ ଫୋପାଡ଼ି ଦେଇଥିଲେ ଫିଙ୍ଗି ଦେଇଥିଲେ ତ ସେଗୁଡ଼ାକ ସେମାନେ କେମିତି ଲଜ୍ରୁ ଆସିଲେ ଲଜ୍ରେ ଥିଲେ କେତେବେଳେ ବାହାରିଲେ ସେସବୁ ଡେମୋ ଏବେ ଜଷ୍ଟ ତାଙ୍କୁ ଆମେ ଡିଟେଲଟା ସେମାନେ ଦେଖାଉଥିଲେ ଆଉ ଯେଉଁ ଜାଗାରୁ ତାଙ୍କର ତାଲା କାଟିଲା ପରେ ଯେଉଁ କଟର ମେସିନ୍ଟା କଟରଟା ପକାଇଥିଲେ ସେଇ ଜାଗାଠୁ ଆମର ଆଉ ଡିଭିଆର୍ ଯେଉଁ ଜାଗାରେ ପଡ଼ିଥିଲେ ଦୁଇଟା ଜାଗାରୁ ଆମର 27 ଏଭିଡ଼େନ୍ସ ଏକ୍ସରେ ତା ସେଗୁଡ଼ାକ ସିଜ୍ ହେଇଛି ଆଉ ଏଗୁଡ଼ା ତୁମେ ସେମାନେ ଯେଉଁ ଯେଉଁ ଏରିଆ ମାନେ ଚୋରି କଲାପରେ ଯେଉଁପଟେ ଯାଇକରି ଲାଷ୍ଟକୁ ବସ୍ରେ ଯେଉଁପଟେ ଯାଇଥିଲେ ଯେଉଁଠୁ ଚଢ଼ିଥିଲେ ସେଇଗୁଡ଼ାକ ସେମାନେ ଏବେ ଆମକୁ ଦେଖାଉଥିଲେ ସାର୍ ଯେତେବେଳେ ମାନେ ବସ୍ରେ ଗଲେ ବସ୍ରେ କେଉଁଠି ପହଞ୍ଚିଲା ସେଠୁ ନାଇଁ ଯେଉଁ ବସ୍ରେ ଗଲେ ସେମାନେ ଏଇଠୁ ବସ୍ରେ ଫାର୍ଷ୍ଟ ବରଗଡ଼ ଯାଇଛନ୍ତି ବରଗଡ଼ରୁ ତାପରେ ସମ୍ବଲପୁର ସମ୍ବଲପୁରରୁ ରାଉରକେଲା ତାପରେ ରାଉରକେଲାରୁ ରାଞ୍ଚି ହେଇକି ସେମାନେ ତାଙ୍କର ନିଜ ଟାଉନକୁ ଯାଇଛନ୍ତି ସାର୍ କିଛି ସତ୍ୟତା ରହିଛି ତାଙ୍କ କହିବା କଥାରେ ସେମାନେ ଯେଉଁଗୁଡ଼ାକ କହୁଛନ୍ତି ପୁରା ସେଗୁଡ଼ାକ ଆମର ଯେଉଁ ହିସାବରେ ଆମର କାଲି ଯେଉଁ ଏସ୍ପି ସାହେବ କହୁଥିଲେ ଟେକ୍ନିକାଲି ପ୍ଲସ୍ ଆମର ଯେଉଁ ସାଇଣ୍ଟିଫିକାଲି ଯେଉଁ ଇନଭେଷ୍ଟିଗେସନରେ ଯେଉଁଗୁଡ଼ାକ କ୍ଲୁ ପାଇଥିଲୁ ସେଗୁଡ଼ାକ ସବୁ ଯାହା କହୁଛନ୍ତି ସେଗୁଡ଼ାକ ସବୁ କରୋବରେଟ୍ କରୁଛି ବିଭିନ୍ନ ଥାନାରେ ଅଛି ସେଗୁଡ଼ାକ ଏବେ ତଦନ୍ତ ଚାଲିଛି ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।